ହାଏ ସାଙ୍ଗମାନେ, ଯେଉଁମାନଙ୍କର ଛୋଟ ଛୋଟ ପିଲା ଅଛନ୍ତି, ଯେମିତିକି 5-6 ବର୍ଷର ପିଲା, ସେମାନେ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତ ଏଇ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ। ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି, ସାରେ ସ୍କୁଲରେ ପାଠ ପଢ଼ାଉଛନ୍ତି, ଗୁରୁଜନ ସ୍କୁଲରେ ପାଠ ପଢ଼ାଉଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ସଂସ୍କାର ଶିଖାନ୍ତୁ। କାହିଁକି ନା ସେଇ ସଂସ୍କାର ଟିକକ ଯୋଗୁଁ ଆଜି ଅନେକ ବୃଦ୍ଧ ବାପା ମା ଅନାଥ ଆଶ୍ରମରେ ଦିନ କାଟୁଛନ୍ତି, ଯେଉଁମାନଙ୍କର କି ପୁଅମାନେ ଇଞ୍ଜିନିୟର, ଡକ୍ଟର, ଏମିତିକି ବଡ଼ ବଡ଼ ଚାକିରି କରୁଛନ୍ତି, କିନ୍ତୁ ବାପା ମାଆମାନେ ଅନାଥ ଆଶ୍ରମରେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେଣୁ ସେମାନେ ତ ପାଠ ସ୍କୁଲରେ ପଢ଼େଇ ଦେଲେ, ସାର୍ ତ ସ୍କୁଲରେ ପାଠ ପଢ଼େଇଲେ, ଯେଉଁଥିପାଇଁ କି ସେମାନେ ବଡ଼ ବଡ଼ ଚାକିରି କରିକି ବଡ଼ ବଡ଼ ଅଫିସର ହେଲେ, ତ ସେମାନେ ଅନାଥ ଆଶ୍ରମରେ ସେମାନଙ୍କ ବାପା ମାଆକୁ ରଖିଲେ କାହିଁକି? ତ ଏଇଠି ରହିଲା କଥା, ସାର୍ ତ ଶିକ୍ଷା ଦେଇଦେଲେ, ବିଦ୍ୟା ଦେଇଦେଲେ, କିନ୍ତୁ ସଂସ୍କାର ଦେଇପାରିଲେନି, ଯେଉଁଟା ବାପା ମା ନିହାତି ଦେବା ଦରକାର। ତେଣୁ ବାପା ମାଆମାନଙ୍କୁ ଅନୁରୋଧ କରୁଛି ଯେ ସ୍କୁଲରେ ସାର୍ ଯାହା ପାଠ ପଢ଼ାଉଛନ୍ତି, ତା ସଙ୍ଗରେ ଆପଣମାନେ ସଂସ୍କାର ଦିଅନ୍ତୁ। ସଂସ୍କାର ଦେଲେ ଯେଉଁଟାକି ଜୀବନରେ ପିଲାର ଜୀବନ ସହିତ ଆପଣଙ୍କ ଜୀବନରେ ଆପଣ ବି ଖୁସିରେ ରହିପାରିବେ। ଜୟ ଜଗନ୍ନାଥ।